ଓମ୍ ନମ ଶିବାୟ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ମିଷ୍ଟର ଦିବ୍ୟ। ମିଷ୍ଟର ଦିବ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋର ଏଇ ପ୍ରଥମ ବ୍ଲଗ୍ସରେ ମୋର ପ୍ରିୟଜନମାନଙ୍କୁ କିଛି ଦର୍ଶାଇବାକୁ ଯାଉଛି ଏବଂ ମୋର ଏଇ ପ୍ରଥମ ବ୍ଲଗ୍ସଟି ମଣିଷ ଜୀବନରେ ରହିଥିବା କିଛି ମୁହୂର୍ତ୍ତ ଏବଂ କିଛି ମାତ୍ରାର ଇମୋସନ୍, ଯାହା ଆମର ହସ, କାନ୍ଦ, ରାଗ, ରୁଷା, ଅଭିମାନ, ଗର୍ବ, ଅହଙ୍କାରକୁ ନେଇ ଗଠିତ ହୋଇଥାଏ ଯେଉଁ ଇମୋସନ୍, ସେ ଇମୋସନ୍ ଉପରେ ମୁଁ ଆଧାରିତ କରିଛି ମୋର ଏହି ଭିଡ଼ିଓଟିକୁ। ଏବଂ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ମୋର କଥା ଆପଣମାନଙ୍କ ମନକୁ ଛୁଇଁଥାଏ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଦେଖିସାରିବା ପରେ ଭିଡ଼ିଓ ଶେଷରେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆସନ୍ତୁ, ସମସ୍ତଙ୍କ ଭଳି ଆମେ ବି ଆମ ସଂସ୍ଥାକୁ ଟିକେ ଆଗେଇ ନେବା। ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ଚାଲିବ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଭାଇ, ଚାଲିବଟି। ସତରେ ଭଗବାନଙ୍କର ଏହା ଏକ ବିଚିତ୍ର ସୃଷ୍ଟି, ହସିବା ଓ କାନ୍ଦିବା। ସମସ୍ତେ କୁହନ୍ତି ଯେ ହସିବା ଏକ ଉତ୍ତମ ଏବଂ ଭଲ ଅଭ୍ୟାସ, କାରଣ ହସିବା ଦ୍ୱାରା ମନ ଓ ଦେହ ଭଲ ରୁହେ। ଜଣେ ଯଦି କ୍ରୋଧରେ କିମ୍ବା ଦୁଃଖରେ ଥାଏ, ତାହେଲେ ସମସ୍ତେ ମିଶି ତାକୁ ବହୁତ ହସ କଥା କହି ହସାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ସେ ଯଦି ନ ହସେ, ତାହେଲେ ସମସ୍ତଙ୍କ ମନ ଦୁଃଖ ହୋଇଯାଏ। କିନ୍ତୁ ସେ ଯଦି ହସି ଦିଏ, ତାହେଲେ କ୍ରୋଧରେ ଥିବା ବ୍ୟକ୍ତି ଓ ତାକୁ ହସାଉଥିବା ବ୍ୟକ୍ତି ଦୁଇ ଜଣଙ୍କ ମନ ଖୁସି ହୋଇଯାଏ। ଯେତେବେଳେ ଆମେ ଜନ୍ମ ହୋଇ ଏହି ଧରାପୃଷ୍ଠକୁ ଆସିଥିଲେ, ସେତେବେଳେ ଆମେ କାନ୍ଦି କାନ୍ଦି ହିଁ ଆସିଥିଲେ। ଆଉ ଯେତେବେଳେ ଆମେ ଏହି ଧରାପୃଷ୍ଠରୁ ଚାଲି ଯାଉଛେ, ସେତେବେଳେ ମଧ୍ୟ କାନ୍ଦି କାନ୍ଦି ହିଁ ଯାଉଛେ। କାହିଁକି ନା ଘର ପରିବାର ସମସ୍ତଙ୍କୁ ଛାଡ଼ିଗଲା ବେଳେ ଦୁଃଖ ତ ଲାଗିବ ନିଶ୍ଚିତ। ସେଥିପାଇଁ ତ ବନ୍ଧୁଗଣ, ଆମେ ଯେତେ ଦିନ ଏହି ଧରାପୃଷ୍ଠରେ ଅଛେ, ହସ ଖୁସିରେ ରହିବା। କାହିଁକି ନା କିଏ ଜାଣେ, ଆଜି ଅଛେ, କାଲି ନ କାଲି ଥିବା କି ନାହିଁ। ସବୁବେଳେ ହସ ଓ ଅନ୍ୟମାନଙ୍କୁ ହସ।